ବରଗଡ଼ ଜିଲ୍ଲାରେ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ର ପ୍ଲାନ୍ କରାଯାଇଛି। ପଶ୍ଚିମ ଓଡ଼ିଶାର ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ଅନେକ ପ୍ରକାରର ହ୍ୟାଣ୍ଡଲୁମ୍ ଟ୍ରେଡ଼ିସନ୍ ଅଛି ଏବଂ ବହୁତ ପୁରାତନ କାଳରୁ ଏଠି ବଡ଼ ଚମତ୍କାର ଶୈଳୀରେ ବିଭିନ୍ନ ପ୍ରକାରର ଶାଢ଼ୀ, dress material, both for man and women, weaver ମାନେ ହ୍ୟାଣ୍ଡଲୁମ୍ ମାଧ୍ୟମରେ ତିଆରି କରନ୍ତି। ଇକତ ଷ୍ଟାଇଲ୍, ପଶାପାଲି, ଏଇସବୁ ଜିନିଷ ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଓଡ଼ିଶା ବାହାରେ ମଧ୍ୟ ଏଇସବୁ ମୋଟିଭ୍ ବର୍ତ୍ତମାନ ପପୁଲାର ହେଇସାରିଲାଣି। ଯେଉଁ ଟ୍ରାଡ଼ିସନାଲ୍ କାମ କରୁଛନ୍ତି, ପ୍ରାୟ 60,000 ଫ୍ୟାମିଲି ୱିଭର୍ସ ଏଇ ତିନି ଚାରିଟା ଜିଲ୍ଲାରେ ହ୍ୟାଣ୍ଡଲୁମ୍ ଉପରେ ଡିପେଣ୍ଡ କରିଥାନ୍ତି। ବର୍ତ୍ତମାନ ମଡ଼ର୍ଣ୍ଣ ଟାଇମ୍ସରେ ଅନେକ ଡିଜାଇନର୍ସ ଏଇ ଯେଉଁ ଉତ୍କୃଷ୍ଟ କଳା ଶୈଳୀକୁ ତାକୁ ଆଡପ୍ଟ କରି ସାରିଲେଣି ଏବଂ ନୂଆ ମେଟେରିଆଲ୍ ମଧ୍ୟ ତିଆରି କରିକିରି ବୁଟିକ୍ ମାଧ୍ୟମରେ ଫ୍ୟାସନ୍ ମେଟେରିଆଲ୍ ବିକ୍ରି କରୁଛନ୍ତି, ଓଡ଼ିଶାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ। କିଛି ପରିମାଣରେ ଇ କମର୍ସ ମଧ୍ୟ ଆମେ ବ୍ୟବହାର କରୁଛୁ। କିନ୍ତୁ ଯେଉଁ ସମ୍ବଲପୁରୀ ବୋଲି ଯେଉଁ ଆମେ ଜେନେରିକ୍ ଷ୍ଟାଇଲ୍ କହୁଛୁ ବା ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଯେଉଁ ସବୁ ବିଭିନ୍ନ ୟୁନିକ୍ ହ୍ୟାଣ୍ଡଲୁମ୍ ଟ୍ରାଡ଼ିସନ୍ ଅଛି, ତାକୁ ଆମେ ସାରା ଭାରତରେ ଆଉ ଭାରତ ବାହାରେ କେମିତି ପପୁଲାରାଇଜ୍ କରିବୁ, ସେଇଟା ଗୋଟେ ଆମର ଇଚ୍ଛା ଥିଲା ଏବଂ ଗୋଟେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ସମିଟ୍ ମାଧ୍ୟମରେ ତାର ପ୍ରଚାର ପ୍ରସାର କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ। ବରଗଡ଼ ଯେହେତୁ ସେଣ୍ଟର, ଆମର ପଶ୍ଚିମ ଓଡ଼ିଶାର ସେଣ୍ଟରରେ ଅଛି, ଲଜିଷ୍ଟିକ୍ସ ଦୃଷ୍ଟିରୁ ସେଠି କରିବା ପାଇଁ ଡିସାଇଡ଼୍ ହେଇଛି। ଜାନୁଆରୀ ମାସ 4 ଓ 5 ତାରିଖ ଦିନ ବରଗଡ଼ରେ ଏ ସମିଟ୍ଟି ହେବ। ଆମ ଓଡ଼ିଶା ସରକାରଙ୍କର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ, ତାଙ୍କର ଯେଉଁ ଡିରେକ୍ଟରେଟ୍ ମାନେ ଅଛି, ତାଙ୍କର ସପୋର୍ଟରେ ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସହାୟତାରେ ଏଇ ଇଭେଣ୍ଟଟି ହେବ। ଏଇ ଇଭେଣ୍ଟରେ ଆମର ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେତିକି ୱିଭର୍ସ ଅଛନ୍ତି, ମାଷ୍ଟର କ୍ରାଫ୍ଟସମ୍ୟାନ୍ ଅଛନ୍ତି, ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଡକାଯିବ। କେଉଁ ସବୁ ସେକ୍ଟରରେ ସେମାନେ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି, ତାକୁ ଆଇଡେଣ୍ଟିଫାଏ କରାଯାଇଛି ଏବଂ ତା ବିଷୟରେ ଆମର ଡିସ୍କସନ୍ ହେବ। ୟା ଛଡ଼ା ଭାରତର ବିଭିନ୍ନ କଳା ଶୈଳୀ ଯେଉଁ ହ୍ୟାଣ୍ଡଲୁମ୍ ଅଛି ବିଭିନ୍ନ ଅଞ୍ଚଳରେ, ସାଉଥ୍ ଇଣ୍ଡିଆରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ, ଇଭେନ୍ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସେଠିକାର ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ମାଷ୍ଟର କ୍ରାଫ୍ଟସମ୍ୟାନ୍ ମାନେ ଅଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରୁଛୁ। ସେମାନେ ତାଙ୍କର ଅଞ୍ଚଳର ଯେଉଁ ସବୁ ସମସ୍ୟା ଆଉ ତାର ସମାଧାନ କେମିତି କରିପାରିଛନ୍ତି ବା କରୁଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବେ। ୟା ଛଡ଼ା ଯେଉଁ ସେଲିବ୍ରେଟେଡ୍ ଅଥର ମାନେ, ଯେଉଁମାନେ ହ୍ୟାଣ୍ଡଲୁମ୍, ଓଡ଼ିଶାର, ଭାରତର ହ୍ୟାଣ୍ଡଲୁମ୍ ବିଷୟରେ ଲେଖୁଛନ୍ତି, ଷ୍ଟଡି କରିଛନ୍ତି, ରିସର୍ଚ୍ଚ କରିଛନ୍ତି ଆଉ ସାରା ଭାରତରେ ଏବଂ ବିଶ୍ୱରେ ବିଭିନ୍ନ ଜାଗାରେ ସେମାନେ ଭାଷଣ ମାଧ୍ୟମରେ, ଲେଖା ମାଧ୍ୟମରେ ତାକୁ ଆଦୃତ କରାଉଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଛି। ତା ଛଡ଼ା ଯେଉଁ ଆମ ବଲିଉଡ଼ରେ ଯେଉଁମାନେ ସବୁ ଆଇକନ୍ ଅଛନ୍ତି ଏବଂ ହ୍ୟାଣ୍ଡଲୁମ୍ର ସେମାନେ ପିନ୍ଧନ୍ତି ତଥା ହ୍ୟାଣ୍ଡଲୁମ୍କୁ ପସନ୍ଦ କରନ୍ତି, ସେଇଭଳିଆ ଜଣେ ଦୁଇ ଜଣଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଆମେ ମଧ୍ୟ ଡାକିବୁ। ୟା ଛଡ଼ା ଆମର ସାରା ଭାରତରୁ ଯେଉଁମାନେ ହ୍ୟାଣ୍ଡଲୁମ୍ର ଜର୍ଣ୍ଣାଲିଷ୍ଟ, ଯେଉଁମାନେ ସ୍ପେଶାଲାଇଜ୍ କରନ୍ତି ତାଙ୍କୁ, କ୍ରିଟିକ୍ସ ଆଉ ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟ, ବେସରକାରୀ ସଂସ୍ଥା, ଫ୍ୟାସନ୍ ଡିଜାଇନର, ଏ ସମସ୍ତଙ୍କୁ ଡାକିକରି ଗୋଟେ ନ୍ୟାସନାଲ୍ କନଭେନସନ୍ କରିବାର ପ୍ଲାନ୍ ହେଇଛି ଏବଂ ଭାରତ ସରକାର ଆଉ ଓଡ଼ିଶା ସରକାର ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ସହାୟତାରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯିବ। ୟାର ବଜେଟ୍ ମଧ୍ୟ ପ୍ରାୟ 2 କୋଟି ଟଙ୍କା ହେଇଛି। ଆମେ କର୍ପୋରେଟ୍ ସ୍ପନ୍ସରସିପ୍ ମଧ୍ୟ ୟା ବିଷୟ ପାଇଁ ଚେଷ୍ଟା କରିବା।